ଗୋପାଳପୁର ଠାରୁ ସାତପଡ଼ା, ସାତପଡ଼ା ଠାରୁ ଦୀଘା ପର୍ଯ୍ୟନ୍ତ ଜାତୀୟ ରାଜପଥ 451 କିଲୋମିଟର ଜାତୀୟ ରାଜପଥ ନିର୍ମାଣ କରିବାକୁ ବର୍ତ୍ତମାନ କେନ୍ଦ୍ର ସରକାର 2015ରେ ଘୋଷଣା କରିଥିଲେ। ଭାରତମାଳା ପ୍ରୋଜେକ୍ଟରେ ଏହି ରାଜପଥ ନିର୍ମାଣ କରାଯିବ। ହେଲେ ବର୍ତ୍ତମାନ ସୁଦ୍ଧା ଏହି ରାଜପଥ ନିର୍ମାଣ ହୋଇନାହିଁ। 4 ଲେନ୍ ବିଶିଷ୍ଟ 45 ମିଟର ଚଉଡ଼ାର ଏହି ରାଜପଥ ନିର୍ମାଣ କରାଗଲେ ଓଡ଼ିଶା ପଶ୍ଚିମବଙ୍ଗର ଲାଇଫ୍ଲାଇନ୍ ମଧ୍ୟ ଓ ସହାୟକ ହୋଇପାରିବ। ତେବେ ଆପଣ ଦେଖୁଛନ୍ତି ଆଜି ମଧ୍ୟ ଉପକୂଳ ଜାତୀୟ ରାଜପଥ କ୍ରିୟାନୁଷ୍ଠାନ କମିଟି ତରଫରୁ ସିଧାସଳଖ ପୁରୀରୁ ନବୀନ ନିବାସ ଯାତ୍ରା କରୁଛନ୍ତି। ଇଏ ହେଉଛି ପୁରୀର ପ୍ରବେଶ ପଥ ଅଠନଳାର ତାଜା ଦୃଶ୍ୟ ଦେଖୁଛନ୍ତି। ସିଧାସଳଖ ଚିତ୍ର କେତେ ସଂଖ୍ୟାରେ ଲୋକମାନେ କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନେ ସିଧାସଳଖ ନବୀନ ନିବାସ ମଧ୍ୟ ଯାତ୍ରା କରୁଛନ୍ତି। ଆମେ ସିଧାସଳଖ ମଧ୍ୟ ତାଙ୍କ ସହିତ ଆଲୋଚନା କରିବା, କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଓଡ଼ିଶାର କହିପାରିବା ଗୋପାଳପୁର ଠାରୁ ଦୀଘା ପର୍ଯ୍ୟନ୍ତ 451 କିଲୋମିଟର 4 ଲେନ୍ ବିଶିଷ୍ଟ ଜାତୀୟ ରାଜପଥ ନିର୍ମାଣ କରାଯିବ। ଆମେ ଆଲୋଚନା କରିବା, ଆମ ସହିତ ଟୁନା ସ୍ୱାଇଁ ଅଛନ୍ତି ଉପକୂଳ ଜାତୀୟ ରାଜପଥ କ୍ରିୟାନୁଷ୍ଠାନ କମିଟିର ଆବାହକ। ଆଜ୍ଞା, କେନ୍ଦ୍ର ସରକାର 2015ରେ ଏହାକୁ ଘୋଷଣା କଲେ, ଭାରତମାଳା ପ୍ରୋଜେକ୍ଟ ଅନୁସାରେ ଏହାକୁ ଘୋଷଣା କରାଗଲା, କିନ୍ତୁ 2015ରୁ 2020 5 ବର୍ଷ ହୋଇଗଲାଣି, କାହାର ଅବହେଳା? ଏଇଠି ଉଭୟ ରାଜ୍ୟ ସରକାରଙ୍କର ଅନାଗ୍ରହ, ଅନିଚ୍ଛା ଏବଂ ନିରୁତ୍ସାହ ଏବଂ ତା ସହିତ କେନ୍ଦ୍ର ସରକାରଙ୍କ ମଧ୍ୟ ପରିବେଶ ବିଭାଗର ଅନିଚ୍ଛା ପ୍ରତିବନ୍ଧକ, ସେହି କାରଣରୁ ଏ ଯୋଜନା ଆଗେଇ ପାରୁନାହିଁ। ଏଇ ଏବଂ ଅନ୍ୟ ରାଜନୈତିକ ଦଳ ନେତାମାନେ ମଧ୍ୟ ଏଥିରେ ଆଗ୍ରହ ପ୍ରକାଶ କରୁନାହାନ୍ତି। ଜାଣିବାକୁ ଚାହିଁବେ ଏ ଯୋଜନାର ଯୋଜନା ଯଦି ବାସ୍ତବ ରୂପରେଖା ଦିଆଯିବ, ତାହେଲେ କେତେ ଜଣଙ୍କର ମାନେ କହିପାରିବା ସହାୟକ ହୋଇପାରିବ, କିଭଳି ଭାବେ ଓଡ଼ିଶା ପଶ୍ଚିମବଙ୍ଗର ଗୋଟେ ଲାଇଫ୍ଲାଇନ୍ ସହାୟକ ହୋଇପାରିବ? ଖାଲି ଓଡ଼ିଶା ତ କହିଲେ ହେବନି, ସାରା ତ ଭାରତବର୍ଷ ଏବଂ ଓଡ଼ିଶାର 6ଟି ଜିଲ୍ଲାର ପାଖାପାଖି 1 କୋଟି ଲୋକ, 1 କୋଟି ଲୋକଙ୍କର ଆର୍ଥିକ ସାମାଜିକ କ୍ଷେତ୍ରରେ ମାନଦଣ୍ଡ ତାଙ୍କର ଉନ୍ନତ ହେବ, ସେମାନଙ୍କର ଲକ୍ଷ ଲକ୍ଷ ଲୋକ ରୋଜଗାର ପାଇବେ, ତାଙ୍କର ଯାତାୟାତ, ଗମନାଗମନ ସୁବିଧା, ପରିବହନ ସୁବିଧା ସବୁ ପ୍ରକାର ଉନ୍ନତି ହେବ ଏବଂ ବାତ୍ୟା ସମୟରେ ଯେଉଁ ଆମର ନିରାପଦ ସ୍ଥାନକୁ ସ୍ଥାନାନ୍ତର ପ୍ରକ୍ରିୟା ବହୁତ ସୁଗମ ହେବ। ସରକାରଙ୍କର ରାଜକୋଷର ଯେଉଁ ପ୍ରତିବର୍ଷ ବାତ୍ୟା ସମୟରେ ଇଭାକୁଏସନ୍ ପ୍ରୋସେସ୍ ପାଇଁ 1 କୋଟି 1 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ତାହା ମଧ୍ୟ ସରକାରଙ୍କର ରହିବ, ଖର୍ଚ୍ଚ ହେବ ନାହିଁ। ଏବଂ ସାମଗ୍ରିକ ଭାବରେ ସାରା ଓଡ଼ିଶାର ଉପକୂଳବାସୀଙ୍କର ସାମାଜିକ ଜୀବନ କ୍ଷେତ୍ରରେ ଉନ୍ନତି ହେବ, ହଜାର ହଜାର ଲୋକଙ୍କର ଜୀବନ ଜୀବିକା ବହୁ ପରିମାଣରେ ଉନ୍ନତି ହେବ। ବଡ଼ କଥା ହେଉଛି ନିହାତି ଭାବରେ ହଜାର ହଜାର ଲୋକଙ୍କର ଜୀବନ ଜୀବିକା ନିଶ୍ଚିତ ଭାବରେ ଭଲ ରୋଜଗାରକ୍ଷମ ହୋଇପାରିବେ, କିନ୍ତୁ ବଡ଼ କଥା ହେଉଛି 45 ମିଟର ଚଉଡ଼ା ଏବଂ 4 ଲେନ୍ ବିଶିଷ୍ଟ ଜାତୀୟ ରାଜପଥ କ'ଣ ପାଇଁ ବର୍ତ୍ତମାନ ନିର୍ମାଣ ହୋଇପାରିନାହିଁ? 2015ରୁ ଯଦି କେନ୍ଦ୍ର ସରକାର ଏହାକୁ ଆପ୍ରୁଭାଲ କରିସାରିଲେଣି ବା ନୀତିନ ଗଡ଼କରୀ ଡିକ୍ଲେୟାର ମଧ୍ୟ କରିଛନ୍ତି ଭାରତମାଳା ପ୍ରୋଜେକ୍ଟ ଅନୁସାରେ କରାଯିବ, ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାରଙ୍କ ଆନ୍ତରିକତା ଅଭାବ ରହିଛି ଆପଣ ଭାବୁଛନ୍ତି? ନିଶ୍ଚିତ ଭାବରେ ଅନ୍ୟ ଏ ଯୋଜନା ମାଧ୍ୟମରେ ପ୍ରାୟ 9ଟି ରାଜ୍ୟରେ ଯୋଜନା ପ୍ରାୟ ସରିବାକୁ ଗଲାଣି, କିନ୍ତୁ ଦୁର୍ଭାଗ୍ୟର ବିଷୟ ଓଡ଼ିଶାରେ ଏପର୍ଯ୍ୟନ୍ତ କୌଣସି ସରକାର ନା କେନ୍ଦ୍ର ସରକାର ନା ରାଜ୍ୟ ସରକାର ପଦକ୍ଷେପ ନେଉନାହାନ୍ତି ତୁରନ୍ତ ଯୋଜନା କାର୍ଯ୍ୟକାରୀ କରିବା ପାଇଁ, ଯାହାଫଳରେ ଯୋଜନା ଲଟକି ରହିଛି, ପରିବେଶ ବିଭାଗ ଗୋଟେ ବନ୍ଧୁକ ହୋଇ ଠିଆ ହୋଇଛି, ଏଥିରେ ପରିବେଶ ମଞ୍ଜୁରି ଦେଉନାହିଁ। ଏପଟେ ରାଜ୍ୟ ସରକାରଙ୍କର ଅନାଗ୍ରହ, ଅନିଚ୍ଛା, ନିରୁତ୍ସାହ ଯୋଗୁଁ ଏଥିରେ ବି ଆନ୍ତରିକତା ତାଙ୍କର ଅଭାବ ରହୁଛି, ଯୋଜନା ଆଗେଇ ପାରୁନି। ତେଣୁ ଆମେ ଆଜି ରାଜରାସ୍ତାକୁ ଓହ୍ଲାଇଛୁ, ତୁରନ୍ତ ଓଡ଼ିଶାରେ ଉପକୂଳ ରାଜପଥ ନିର୍ମାଣ ହେଉ ଏବଂ ଓଡ଼ିଶାର ଉପକୂଳବାସୀଙ୍କର ଜୀବନ ଜୀବିକା ଉନ୍ନତ ହେବ, ଜୀବନ ଜୀବିକା ତାଙ୍କର ସୁରକ୍ଷିତ ରହିବ। ନିଶ୍ଚିତ ଭାବରେ ଉପକୂଳ ରାଜପଥ ନିର୍ମାଣ ହେଉ, ଜୀବନ ଜୀବିକା ମଧ୍ୟ କହିପାରିବା ସଠିକ୍ ମାତ୍ରାରେ ରୋଜଗାରକ୍ଷମ ଲୋକମାନେ ହୋଇପାରିବେ। ନବୀନ ନିବାସ ଆପଣ ଯାତ୍ରା କରୁଛନ୍ତି ପଦଯାତ୍ରାରେ, ନବୀନ ନିବାସ ଯାତ୍ରା କରୁଛନ୍ତି ଦୀର୍ଘଦିନ ଆନ୍ଦୋଳନ, ଦୀର୍ଘଦିନ ଦାବି, କିଛିଦିନ ପୂର୍ବରୁ ମଧ୍ୟ ଆପଣ ପୁରୀ କଲେକ୍ଟରଙ୍କ ଅଫିସରେ ମଧ୍ୟ ଆନ୍ଦୋଳନ କରିଥିଲେ, ଧାରଣା ଦେଇଥିଲେ, ଆଜି ଆଉଥରେ ନବୀନ ନିବାସ ଯାଉଛନ୍ତି, ଆଶା ରହିଛି ରାଜ୍ୟ ସରକାର ଆପଣଙ୍କ କଥା ଶୁଣିବେ? ଆମର ସମ୍ପୂର୍ଣ୍ଣ ଦୃଢ଼ ଅସମ୍ପୂର୍ଣ୍ଣ ବିଶ୍ୱାସ ଅଛି ରାଜ୍ୟ ସରକାର ଆମର ଏଇ ଆନ୍ଦୋଳନକୁ ଗ୍ରହଣ କରିନେବେ, ଆମର ଏଇ ନ୍ୟାର୍ଯ୍ୟ ଦାବିକୁ ନିଶ୍ଚିତ ମାନିବେ, ଆମର ଆତ୍ମା ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। କାରଣ ଆମେ ଯେଉଁ ପ୍ରକାର ଅପଦସ୍ଥ ହେଉଛୁ, ଡଙ୍ଗାରେ ପାର ହେଉଛୁ, ଆଉ ଭସାପୋଲରେ ଯିବାର ଯେତେ ଦୂର ଅସୁବିଧା ହେଉଛି, ଆମକୁ ନିହାତି ଉପକୂଳ ରାଜପଥ ନିର୍ମାଣ କରିବା ସରକାର ଆମକୁ ସହଯୋଗ। ବଡ଼ କଥା ହେଉଛି କେତେ ଖଣ୍ଡ ଗାଁ ପ୍ରଭାବିତ ହେଉଛନ୍ତି ଉପକୂଳ ରାଜପଥ ନିର୍ମାଣ ନହେଲେ, କେତେ ଖଣ୍ଡ ଗାଁର ଲୋକମାନେ ପ୍ରଭାବିତ ହେଉଛନ୍ତି? ଏ ତ 7ଟା ଜିଲ୍ଲା ପ୍ରଭାବିତ ହେଉଛି, ବିଶେଷ କରିକି ଆମର ପୁରୀ ଜିଲ୍ଲା, କୃଷ୍ଣପ୍ରସାଦ ବ୍ଲକ ଆଉ ବ୍ରହ୍ମଗିରି ବ୍ଲକ, ଯେହେତୁ କୃଷ୍ଣପ୍ରସାଦ ବ୍ଲକକୁ ବ୍ରହ୍ମଗିରି ବ୍ଲକକୁ ଯୋଗସୂତ୍ରା ପୁରୀକୁ ବ୍ରହ୍ମପୁର ଯିବା ପାଇଁ ମଝିରେ ବଡ଼ ଚିଲିକା ପଡ଼ୁଛି, ତାପରେ ନିହାତି ଆମର ବ୍ରିଜ୍ ହେବା ଆବଶ୍ୟକ ପଡ଼ୁଛି। ନିଶ୍ଚିତ ଭାବରେ ଉପକୂଳ ଜାତୀୟ ରାଜପଥ ନିହାତି ନିର୍ମାଣ ହେବା ଆବଶ୍ୟକ ରହୁଛି, ଆଲୋଚନା କରିବା। ଶେଷ ପ୍ରତିକ୍ରିୟା ମଧ୍ୟ ମ୍ୟାଡ଼ାମ, ଆପଣ ମଧ୍ୟ ସାମିଲ ହୋଇଛନ୍ତି ପଦଯାତ୍ରାରେ, କ'ଣ ଆଶା ରଖିଛନ୍ତି ଉପକୂଳ ଜାତୀୟ ରାଜପଥ ନିର୍ମାଣ ହେଲେ କେତେ ଦୂର ସହାୟକ ହୋଇପାରିବ? କାରଣ ଓଡ଼ିଶା ପଶ୍ଚିମବଙ୍ଗ ଭିତରେ ଗୋଟେ ଭଲ ଲାଇଫ୍ଲାଇନ୍ ହୋଇପାରିବ, ଲୋକମାନେ ରୋଜଗାରକ୍ଷମ ହୋଇପାରିବେ, ନିଶ୍ଚିତ ଲୋକ ସାହାଯ୍ୟ ପାଇବେ। ରାସ୍ତା ଜାତୀୟ ରାଜପଥ ନିର୍ମାଣ ହେଲେ ଯାତାୟାତର ସୁବିଧା ପାଇବେ, ତା'ପରେ ଏବେ ବନ୍ୟା ବାତ୍ୟା ହେଲେ ଡଙ୍ଗା ବୁଡ଼ିଯାଉଛି, ହଜାର ହଜାର ଲୋକ ମରୁଛନ୍ତି, ରାସ୍ତା ଭଲ ନଥିବାରୁ ପ୍ରାୟ ଆକ୍ସିଡ଼େଣ୍ଟରେ ଲୋକ
प्राण हराउछन्ती सेतिपई हमर दाबी रहिछि आमे उपकूल जातीय राजपथ निर्माण करन त दाबी अनेक थरा कलेनी किंतु आपन हम देखुछु आज आपन चरम निष्पत्ति नेले नवीन निवास यात्रा करिवे जदि राज्य सरकार आपनको दाबी उपस्थापन न करन्ती बा दाबी न सुनन्ती आपनको शेष पदक्षेप कोन रहइबो आमर आंदोलन जारी रहइबो तापरे दिल्ली पर्यंत लोक चल चल जिबा पई राज्य अछन्ती निश्चित भाव में जहाँ शुणुला आंदोलन जारी रही है भारतमाला प्रोजेक्ट में जातीय राजपथ प्रायतः 451 किलोमीटर निर्माण होगा निश्चित भाव में ओडिशा हूँ आंतर्जातिक स्तर में उज्जवल नाम उज्जवल करश्चित भाव में आम आशा रखा राज्य राजपथ जहाँ कि गोपालपुर ठीक दीघा 451 किलोमीटर जातीय राजपथ निर्माण कर सबकि सहायक हो पार और लोक मैंने बेस रोजगारक्षम हो पारे पूरी सनातन घोष आलोक आशुतोष अर्गस न्यूज।